ମନ୍ତ୍ରୀଙ୍କ ପାଖ ଲୋକ ବୋଲି ପୋଲିସ ଚୁପ୍। କ୍ୱାରେଣ୍ଟାଇନ୍ ସେଣ୍ଟରରେ ମହିଳାଙ୍କୁ ସରପଞ୍ଚଙ୍କ ଦୁର୍ବ୍ୟବହାର ସାଂଘାତିକ ଅଭିଯୋଗ। ସରପଞ୍ଚଙ୍କ ନାଁରେ ଥାନାରେ ଅଭିଯୋଗ କଲେ ମହିଳା। ଅଭିଯୋଗ ପରେ ସଙ୍ଗରୋଧ କେନ୍ଦ୍ରରୁ ବାହାର କରି ଦିଆଗଲା ମହିଳାଙ୍କୁ। ଢେଙ୍କାନାଳ ଏସ୍ପିଙ୍କୁ ଭେଟି ଜଣାଇଥିଲେ ଦୁଃଖ। ପୋଲିସ ଡିଜିଙ୍କୁ ବି କରିଛନ୍ତି ଗୁହାରି। ନ୍ୟାୟ ନ ପାଇ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ମହିଳା। ମନ୍ତ୍ରୀଙ୍କ ଚାପରେ ଚୁପ୍ କି ପୋଲିସ? ପାୱାରଫୁଲ ପୂର୍ତ୍ତ ଖଣି ଓ ଇସ୍ପାତ ମନ୍ତ୍ରୀଙ୍କ ପାଖରେ ଥିବା ଏ ବ୍ୟକ୍ତି ହେଉଛନ୍ତି ସନ୍ତୋଷ ଖୁଣ୍ଟିଆ। ସନ୍ତୋଷ ହେଉଛନ୍ତି ଢେଙ୍କାନାଳ ଭୁବନ ବାଲିପ ପଞ୍ଚାୟତର ସରପଞ୍ଚ। ଜିଲ୍ଲାପାଳ କ୍ଷମତା ପାଇଥିବା ଏହି ସରପଞ୍ଚଙ୍କ ନାଁରେ ଜଣେ ମହିଳା ଆଣିଛନ୍ତି ସାଂଘାତିକ ଅଭିଯୋଗ। ମହିଳାଙ୍କ ଅଭିଯୋଗ ଅନୁସାରେ ତାମିଲନାଡୁରୁ ଫେରିବା ପରେ ଜୁନ୍ 3ରୁ ସେ ଗାଁରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ତାଙ୍କ ସହିତ ଅନ୍ୟ ଜଣେ ମହିଳା ବି ସେଠାରେ ଥିଲେ। ତେବେ ସରପଞ୍ଚ ସନ୍ତୋଷ ଖୁଣ୍ଟିଆ ଉଭୟଙ୍କୁ ହଇରାଣ କରୁଥିଲେ। ଅଭିଯୋଗ ଆଣିଥିବା ମହିଳାଙ୍କୁ ଅଶ୍ଳୀଳ ମେସେଜ ଓ ଭିଡିଓ ପଠାଉଥିଲେ, ଏପରିକି ତାଙ୍କ ସହିତ ଅଶାଳୀନ ବ୍ୟବହାର ବି କରିଥିଲେ। ଏନେଇ ମହିଳା ଜଣଙ୍କ ଅଭିଯୋଗ କରିବା ପରେ ସ୍ଥାନୀୟ ବିଡିଓ, ତହସିଲଦାର ଓ ଥାନା ଅଧିକାରୀ ପହଞ୍ଚି ଘଟଣାକୁ ଚାପିବା ପାଇଁ ଉଦ୍ୟମ କରିଥିଲେ, ହେଲେ ସନ୍ତୋଷଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ବଡ଼ କଥା ହେଉଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ସଙ୍ଗରୋଧରେ ରହିବା କଥା, ହେଲେ ଅଭିଯୋଗ ପରେ 11 ଦିନରେ ହିଁ ମହିଳାଙ୍କୁ ଘରକୁ ପଠାଇ ଦିଆଗଲା। ଅଭିଯୋଗ ନେଇ ଢେଙ୍କାନାଳ ଏସ୍ପିଙ୍କୁ ଭେଟିଥିଲେ ପୀଡ଼ିତା, ହେଲେ ଆକ୍ସନ ସୁନ୍। ଏବେ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଏବେ ଅଭିଯୋଗ ପରେ ମହିଳାଙ୍କୁ ଧମକ ଦିଆଯାଉଛି। ବଡ଼ କଥା ହେଉଛି କୋଭିଡ ପରିଚାଳନା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଛି, ହେଲେ ରକ୍ଷକ ଯଦି ଭକ୍ଷକ ସାଜେ? ଯୋଉଦିନ ମୁଁ କେସ୍ ଦେଇଥିଲି ସେଦିନ ତାଙ୍କୁ ଡାକିଲେ, ଆଉ ମୁଁ ସେଇଠି ବସିଛି। ମତେ କହିଲେ ଯୋଉ ତାପରେ ସେ ଯୋଉ ସରପଞ୍ଚ ବି ଆଣିଲେ, ଆଣିକିନା ତାଙ୍କ ଭିତରେ କଣ କଣ କଥା ହେଲେ ମୁଁ ଜାଣିନି। ମତେ ବାହାରେ ବସେଇ ଦେଲେ, ତାପରେ ମତେ ପଚରା ପୁଚୁରି କଲେ, ତାପରେ ମତେ କହିଲେ ହଉ ତମେ ଯାଅ ବସିଯିବ, ଆଉ ଆମେ ତମ କଥା ଦେଖୁଛୁ ବୋଲି କହିଲେ। ତାପରେ ତାକୁ ସେ ସରପଞ୍ଚକୁ ଯାଇକିନା ଧରିକିନା ଆସିଲେ, ଆସିକିନା କଣ କଥା ହେଲେ କଣ ନାହିଁ, ଆଉ ମୁଁ ସେଇଠି ବସିଛି, ଆଉ ସରପଞ୍ଚକୁ ଛାଡ଼ିଦେଲେ। ଭୁବନେଶ୍ୱରରୁ ଆସିଲିଣି, ସବୁଆଡୁ ଆସିଲିଣି, କିଛି ବି ମୋର କଥା କେହି ବି କିଛି ଶୁଣୁନାହାନ୍ତି। କିଛି ବି ମୋ ପାଖକୁ କହିଲେ ତୁ କାଗଜ ପତ୍ର ସବୁ ପକା ପକେଇକି ନା ହେଲି, ମୋ କଥା ବି କେହି ଆଜି ଯାଏଁ ବି କେହି ବି ମତେ ଫୋନ ବି କରିନାହାନ୍ତି, କଣ ହେଲା କଣ ନାହିଁ ମୁଁ ଆଜି ଯାଏଁ ବି କିଛି ବି ଜାଣିନି। ଗାଁ ଲୋକ ମତେ ଗୁରେ ବି ଆସିକିନା କହୁଛନ୍ତି, ତା ସପୋର୍ଟରେ ଯୋଉମାନେ ଅଛନ୍ତି, ସେ ସରପଞ୍ଚ ସପୋର୍ଟରେ ଯୋଉମାନେ ଅଛନ୍ତି କହୁଛନ୍ତି ଏଟା ମିଛ କେସ୍ ଇଏ କରୁଛନ୍ତି, ଆଉ ମତେ ବି କହୁଛନ୍ତି ତୁ ହଟିଯା। ମୁଁ କଣ ଭୁଲ କରିଛି ଯେ ମୁଁ ହଟିଯିବି? କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ମହିଳାଙ୍କୁ ସରପଞ୍ଚ ଦୁର୍ବ୍ୟବହାର କରିବା ସାଂଘାତିକ ଅପରାଧ ନୁହେଁ କି? ଜିଲ୍ଲାପାଳଙ୍କ କ୍ଷମତା ପାଇଥିବା ସରପଞ୍ଚ ଏ ବ୍ୟବହାର ଉପରେ ବି କାହିଁକି ସମସ୍ତେ ଚୁପ୍? କାହା ଚାପରେ ଚୁପ୍ ପୋଲିସ? କାହିଁକି ସରପଞ୍ଚ ସନ୍ତୋଷ ଖୁଣ୍ଟିଆଙ୍କ ବିରୋଧରେ ହେଉନାହିଁ କାର୍ଯ୍ୟାନୁଷ୍ଠାନ? ସାକ୍ଷାତ କରି ଗୁହାରି କରିବା ପରେ ବି କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ? ଢେଙ୍କାନାଳ ଏସ୍ପି ପାୱାରଫୁଲ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ପାଖ ଲୋକ ବୋଲି ପୋଲିସ ଚୁପ୍ କି? ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ନିଜେ ଚାପ ପକାଉଛନ୍ତି କି ପୋଲିସ ଉପରେ? ମନ୍ତ୍ରୀଙ୍କ ଚାପରେ ଚୁପ୍ କି ପୋଲିସ? ପୁରା ଘଟଣା ପାଇଁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ସ୍କୁଲରେ ଏମିତି ତ ସେ ସ୍ତ୍ରୀଲିଙ୍ଗ ପ୍ରତି ଅପବ୍ୟବହାର ସବୁ, ଆଉ ଏଠି କୋଉ ଭରସାରେ ରଖିକି ଛାଡ଼ିକି ଆମେ ଯିବା ପାଇଁ, ଆମେ ସୁରକ୍ଷିତ ହେବା ପାଇଁ ଆମେ ରହିଛନ୍ତି, ସୁରକ୍ଷିତ ବଦଳରେ ଏହି ପ୍ରକାର ବ୍ୟବହାର କରାଯାଉଛି। କାମାକ୍ଷା ନଗର ଓ ଭୁବନ ଅଞ୍ଚଳରେ ଏବେ ମନ୍ତ୍ରୀଙ୍କ ଇସାରାରେ କାମ କରୁଛି ପୋଲିସ। ମନ୍ତ୍ରୀଙ୍କ ଲୋକ ବୋଲି କଣ ସାତ ଖୁନ ମାଫ? କିଛି ଦିନ ତଳେ ଆଉ ଜଣେ ମହିଳା ବି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ। ତାଙ୍କୁ କିଛି ବ୍ୟକ୍ତି ଆକ୍ରମଣ କରିଥିଲେ ବି ମନ୍ତ୍ରୀଙ୍କ ଚାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ସେ ଅଭିଯୋଗ କରିଥିଲେ। ଏବେ ପୁଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନାଁରେ ନୂଆ ଅଭିଯୋଗ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।